ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେଉଁ ମହିଳାମାନଙ୍କର ପୂଜା ଘରେ ଏହି ଜିନିଷ ରହିଥାଏ, ତାଙ୍କ ଘରେ ଧନର କୌଣସି ଅଭାବ ରହିନଥାଏ। ପୂଜା ଘରେ ରଖନ୍ତୁ ଏହିସବୁ ଜିନିଷ, ଆପଣଙ୍କ ଘର ଧନରେ ପରିପୂର୍ଣ୍ଣ ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି କି ଯେଉଁ ବ୍ୟକ୍ତିର ଘରେ ଏହି ଜିନିଷ ନଥାଏ, ସେ ବ୍ୟକ୍ତି କେବେ ବି ମାଲାମାଲ ହୋଇପାରିବ ନାହିଁ। ଆମ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା କିଛି ବିଷୟ, ଯାହା ଆମକୁ ପୂଜା ଘରେ ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ସ୍ନାନ କରି ପୂଜା ପାଠ କରିବା ଉଚିତ। ତେବେ ପୂଜାକୁ ଅଧା ଅତୁଟା ନ ଅଟକାଇ ଚାଉଳ ଏବଂ ଫୁଲକୁ ଅର୍ପଣ କରି ପୂଜା କରିବା ଉଚିତ ହୋଇଥାଏ। ଆପଣ ଆପଣଙ୍କ ପୂଜା ଘରେ ବାସି ଫୁଲ ବା ଭଙ୍ଗା ଜିନିଷକୁ ରଖିବା ଦ୍ୱାରା ଏହାର କୁପ୍ରଭାବ ସିଧାସଳଖ ବ୍ୟକ୍ତି ଉପରେ ପଡ଼ିଥାଏ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ପୂଜା ଘର ତିଆରି କରିବା ସମୟରେ ଏହା ମନେ ରଖିବେ ଯେ ଏହା ଉତ୍ତର ଏବଂ ପୂର୍ବ କୋଣରେ ହେବା ଉଚିତ। ବାସ୍ତୁ ଅନୁସାରେ ପୂଜା ଘରେ ଭଗବାନଙ୍କ ଗୋଟିଏ ମୂର୍ତ୍ତି ରହିବା ଉଚିତ। ପୂଜା ଘରେ ଭଗବାନଙ୍କ ମୂର୍ତ୍ତି ଛଡ଼ା ପିତୃପୁରୁଷଙ୍କ ଫଟୋ ରଖିବେ ନାହିଁ। ତ ଚାଲନ୍ତୁ ଜାଣିବା କ'ଣ ସେଇ ଜିନିଷ, ଯାହାକି ପୂଜା ଘରେ ରଖିବା ଦ୍ୱାରା ଧନର ଅଭାବ ଦେଖାଯାଇ ନଥାଏ। ପ୍ରଥମ ଜିନିଷ ହେଉଛି ଶଙ୍ଖ। ଶଙ୍ଖ ପୂଜା ଘରେ ରଖିବା ଦ୍ୱାରା ସୁନା, ଚାନ୍ଦି, ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାନ୍ତି। ଯେଉଁ ଘରେ ଶଙ୍ଖ ରହିଥାଏ, ସେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଦ୍ୱିତୀୟ, ପୂଜା ଘରେ ଗଙ୍ଗା ଜଳ ରଖିବା ଅତ୍ୟନ୍ତ ଶୁଭ ମାନା ଯାଇଥାଏ। ଏହା ଘରେ ଥିବା ନକାରାତ୍ମକ ଶକ୍ତି ଦୂର କରିଥାଏ ଏବଂ ପୂଜା ଘରକୁ ପବିତ୍ର କରିଥାଏ। ନମ୍ବର 3, ପୂଜା ଘରେ ବିଷ୍ଣୁ ଏବଂ ଲକ୍ଷ୍ମୀ ସାଥିରେ ଥିବା ଫଟୋକୁ ପୂଜା ଘରେ ରଖିବା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 4, ପୂଜା ଘରେ ଘିଅକୁ ରଖିବା ଉଚିତ। ଏହା ଘରେ ସୁଖ ସମୃଦ୍ଧିକୁ ଆଣିଥାଏ। ଏହି ଚାରୋଟି ଜିନିଷକୁ ଆପଣ ଆପଣଙ୍କ ପୂଜା ଘରେ ରଖନ୍ତୁ ଏବଂ ଧନର କେବେ ବି ଅଭାବ ଦେଖାଯିବ ନାହିଁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର